যেেবে সেই নাৰী তুমক দেৱ মিনপাই ৰাতি দিন ডাকিব কেৱল বিছনাৰে শৈকি এই গোটেই মন্ত্ৰক তিনি থৰ পি দিয়া দেখিব চমৎকাৰ আজ্ঞা হ'লে সমস্তৰ ইচ্ছা থওঁ না কেও ঝিয় বা পিছাঘৰ সুন্দৰী ভাউজকু পটাইপাই তাৰ নিজৰ মন মুবক কাম হাসলা কিন্তু ইয়ে এতিয়া সহজ নুহে ଏଥିପାଇଁ ଆମର ତନ୍ତ୍ରଶାସ୍ତ୍ରରୁ ମୁଁ ଆଜି ଆପଣଙ୍କ ପାଇଁ ଏମିତି ଏକ ପ୍ରଚଣ୍ଡ ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ର ନେଇଆସିଛି ଯାହାକୁ ଆପଣ ବିଛଣାରେ ଶୋଇକି ତିନିଥର ପଢ଼ିଦେଲେ ସେପଟେ ସେ ଝିଅ ହେଉ ବା ପଡ଼ିଶା ଘର ଭାଉଜ ବିଚଳିତ ହୋଇଉଠିବ ଯେପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆସିନି ଆପଣଙ୍କ ସହିତ ସମ୍ପର୍କ ରଖିନି ସିଏ ଗୋଟିଏ ମୁହୂର୍ତ୍ତ ବି ରହିପାରିବନି ଏହି ବଶୀକରଣ ସବୁଠାରୁ ସହଜ କିନ୍ତୁ ମହାଶକ୍ତିଶାଳୀ ବଶୀକରଣ ଏହାର ପ୍ରୟୋଗ କେବେ ବି ଖାଲିଯାଏନି ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣ ମନ୍ତ୍ରକୁ ପ୍ରୟୋଗ କରିବେନି ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ কোন প্ৰকাৰ পইচা খৰ্চ কৰিবক পাৰিব নে কেৱল যেতিবা আপোনাৰ ৰাতিৰে শুনি যে নিজ বিছনাৰে শৈকি এই মন্ত্ৰক তিনি থৰ পঢ়িবাৰ অ তাৰপৰা দেখিব চমৎকাৰ যে পটু নিয়ে আপে আপে পটি যাব নিজে আচিব আপোনাৰ কথা হ'ব আপোনাক ভাল পাওঁ বুলি কয় যে পিশাঘৰ ভাউজৰ সুন্দৰতা দেখি আপোন তাক দিন ৰাতি ভাবুকি সি ৰাতি দিন ঘৰক ডাকিব যা চাহি তাহ কৰাৰ নমস্কাৰ ফ্ৰেণ্ডছ ওড়িয়া ফণ্ডা চানেলক আপোনাক স্বাগত যদি আপোনাৰ ঝিঅ পটাই চবাহিত নাৰীক পটাইকু চে আজিৰ এই ভিডিঅ'টি মূলৰু শেষ পৰ্যন্ত ପୁରା ଧ୍ୟାନ ସହିତ ଦେଖିବେ କାହିଁକିନା ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଶିଖେଇବି ନାରୀ ମୋହିନୀ ବଶୀକରଣ ଟୋଟକା ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର କେଉଁ ବି ଝିଅ ବା ବିବାହିତା ନାରୀକୁ ମୁହୂର୍ତ୍ତକ ଭିତରେ ନିଜ ବସରେ କରିପାରିବେ ତାକୁ ପଟେଇ ପାରିବେ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ଏହି ବଶୀକରଣ ସାହାଯ୍ୟରେ ଆପଣ ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ମଧ୍ୟ ଫେରାଇ ଆଣିପାରିବେ ଶାଶୁ ନଣନ୍ଦ ଦିଅର ଭାଉଜ କାହାକୁ ବି ନିଜ ବସରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ କେବଳ ଆପଣଙ୍କୁ ନିଜ ବିଛଣାରେ ଶୋଇକି ଏହି ମନ୍ତ୍ରକୁ ତିନିଥର ପଢ଼ିବାର ଅଛି ଯଦି ଆପଣଙ୍କୁ କେଉଁ ଝିଅ ଧୋକା ଦେଇଛି ଛାଡ଼ି ପଳେଇଛି ଆପଣଙ୍କ ନମ୍ବର ବ୍ଲକ୍ କରିଦେଇଛି ଅନ୍ୟ କାହା ସହିତ କଥା ହେଉଛି ଅନ୍ୟ କାହାକୁ ଭଲ ପାଉଛି ତେବେ ମାତ୍ର ଥରେ ଆଜି ରାତିରେ ଶୋଇବା ପୂର୍ବରୁ ନିଜ ବିଛଣାରେ ଶୋଇକି ଏହି ମନ୍ତ୍ରକୁ ତିନିଥର ପଢ଼ିକି ଦେଖନ୍ତୁ ଗ୍ୟାରେଣ୍ଟି ଦେଉଛି ସେ ଝିଅ ଯେତେ ଦୂରରେ ଥିଲେ ମଧ୍ୟ ରାତିଦିନ ଆପଣଙ୍କ କଥା ଭାବିବ ନିଜେ ଆସିବ ଆପଣଙ୍କର ପାଦ ତଳେ ପଡ଼ିବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଆପଣଙ୍କ ପ୍ରେମରେ ଏମିତି ଦିବାନୀ ହୋଇଯିବ କି ଆପଣଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ରହିପାରିବନି ତେବେ ଏହି ବଶୀକରଣ କରିବା ଅତି ସହଜ ଏହାକୁ ଆପଣ କିପରି କରିବେ କେମିତି କରିବେ ଏହାର ପ୍ରୟୋଗବିଧି କ'ଣ ମୁଁ ଆପଣଙ୍କୁ ବତେଇବି ଜାଣିବା ପାଇଁ ମୋର ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଧ୍ୟାନ ସହିତ ଦେଖିବେ ବିଧିଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଦୟାକରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଯାହାଦ୍ୱାରା ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼୍ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ ଠିକ୍ ଅଛି ତେବେ ମନେ ରଖନ୍ତୁ ଏହି ବଶୀକରଣ ବିଧିକୁ ଆପଣ କେଉଁ ବି ବାରରେ କରିପାରିବେ କିନ୍ତୁ ଯେବେ ବି କରିବେ ରାତିରେ ଶୋଇବା ପୂର୍ବରୁ କରିବେ ବିଧିଟି କରିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇକି ସଫା ବସ୍ତ୍ର ପିନ୍ଧିକି ଆପଣ ଏହି ବଶୀକରଣ ବିଧିକୁ ଆରମ୍ଭ କରିବେ ଠିକ୍ ଅଛି ପ୍ରଥମେ ଆପଣ କ'ଣ କରିବେ ଯେତେବେଳେ ରାତିରେ ଶୋଇବା ପାଇଁ ଯିବେ ଖଣ୍ଡେ ସାଧା କାଗଜ ଆଣିବେ କଳା ରଙ୍ଗର କଲମ ଆଣିବେ ଆଉ ଗୋଟିଏ ଛୁଞ୍ଚି ଆଣିବେ ଏତିକି ଜିନିଷ ଆଣିସାରିବା ପରେ ଆପଣ ସେ ଯେଉଁ କାଗଜ ଆଣିଛନ୍ତି ସେ କାଗଜରେ ଆପଣ ସେଇ ଝିଅ ବା ସ୍ତ୍ରୀର ନାମ ଲେଖିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ତା ପାଖରେ ଆପଣ ନିଜର ନାମ ଲେଖିବେ ନାମ ଲେଖିସାରିବା ପରେ ଆପଣ କ'ଣ କରିବେ ଯେଉଁ ଛୁଞ୍ଚି ଆଣିଛନ୍ତି ସେ ଛୁଞ୍ଚିକୁ ଡାହାଣ ହାତରେ ମୁଠେଇକି ଧରିବେ ଆଉ ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇପଡ଼ିବେ ନିଜ ବିଛଣାରେ ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇବେ ତାପରେ ଆଖି ବନ୍ଦ କରିକି ସେଇ ଝିଅ ବା ନାରୀକୁ ମନେ ମନେ ଭାବିବେ ତା'ର ମୁହଁକୁ ନିଜ ମନରେ ଭାବିବେ ତାପରେ ଏହି ମନ୍ତ୍ରକୁ ତିନି ଥର ପଢ଼ିଦେବେ ଓମ୍ ନମ କାମ ଦେବାୟ ଆମୁକଙ୍ଗ ବସିଭୁତାୟ କରତି କରତି ଓମ୍ ନମ କାମ ଦେବାୟ ଆମୁକଂ ବସିଭୂତାୟ କରମୁକଙ୍ଗ ଜାଗାରେ ଆପଣ ସେଇ ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ମନ୍ତ୍ରକୁ ତିନିଥର ପଢ଼ିସାରିବା ପରେ ଆପଣ ଯେଉଁ ଡାହାଣ ହାତରେ ଛୁଞ୍ଚିକୁ ମୁଠେଇକି ଧରିଛନ୍ତି ସେଥିରେ ଗୋଟିଏ ଥର ଫୁଙ୍କିଦେବେ ଏତିକି କରିସାରିବା ପରେ ସେ ଯେଉଁ କାଗଜରେ ଝିଅ ନାଁ ଆଉ ନିଜ ନାଁ ଲେଖିଛନ୍ତି ସେ କାଗଜରେ ଛୁଞ୍ଚିକୁ ରଖିବେ ଆଉ ଭଲ ଭାବରେ ମୋଡ଼ିକି ନିଜର ମୁଣ୍ଡ ପାଖରେ ରଖିକି ଆପଣ ଶୋଇପଡ଼ିବେ ଯେମିତି ଆପଣ ସକାଳୁ ଉଠିବେ ସେ ଛୁଞ୍ଚି ଆଉ କାଗଜକୁ ନେଇକି କୌଣସି ଏକ ଫୁଲ ଗଛ ମୂଳରେ ଅଳ୍ପ ଟିକିଏ ମାଟି ଖୋଳି ପୋତି ଦେବେ ଏତିକି କରିକି ଦେଖନ୍ତୁ ଗ୍ୟାରେଣ୍ଟି ଦେଉଛି ସିଏ ଝିଅ ହେଉ ବା ପଡ଼ିଶା ଘର ଭାଉଜ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଧନ୍ୟବାଦ